କଥାରେ ଅଛି ଦୁଃଖ ସୁଖ ମଣିଷ ଜୀବନର ଅଂଶ, କିନ୍ତୁ ଏପରି ଦୁଃଖ କାହାଣୀ ଶୁଣିଲେ ଆଖିରୁ ଲୁହ ଆପେ ଆପେ ଝରି ଆସିବ। ବାଲେଶ୍ୱର ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ପଦ୍ମପୁରର ଜିତେନ ପରିଡ଼ା, ବୟସ ମାତ୍ର 22 ବର୍ଷ, କିନ୍ତୁ ବିଡ଼ମ୍ବନାର ବିଷୟ ଯେ 22 ବର୍ଷ ଧରି ବିଛୁଣାରେ ପଡ଼ି ରହିଛନ୍ତି ଜିତେନ। ଏହି ବୟସରେ ବି ଛୋଟ ଛୁଆ ଭଳି କୌଣସି କାମ କରିବାକୁ ସକ୍ଷମ ନୁହନ୍ତି ଜିତେନ। ଶାରୀରିକ ଦୁର୍ବଳତା ସହ ରୋଗଗ୍ରସ୍ତ ହୋଇ ବିଛୁଣାରୁ ଉଠି ପାରୁନାହାନ୍ତି। ଯେଉଁ ବୟସରେ ବାପା ମାଆଙ୍କ କଥା ବୁଝିଥାନ୍ତେ ସେହି ବୟସରେ ସେ ବାପା ମାଆଙ୍କ ପାଇଁ ବୋଝ, ହେଲେ ଜିତେନଙ୍କ ପାଇଁ କେବଳ ଲୁହ ଝରାଇବା ଛଡ଼ା ଆଉ କିଛି ଉପାୟ ନାହିଁ ବାପା ମାଆଙ୍କ ପାଖରେ। ଜିତେନ ବି ବିଛୁଣାରେ ପଡ଼ି ରହି ସବୁ କିଛି ଦେଖୁଛି, ହେଲେ ବଳ ଜୁଟାଇ କିଛି କହିବା ପାଇଁ ତା ଜିଭ ଲେଉଟୁ ନାହିଁ। ଘୋଷାରି ଘୋଷାରି ଚାଲିବା ଏବଂ ବିକଟାଳ ଶବ୍ଦ କରୁଛି, ତା ପାଇଁ କେବଳ ବିଛୁଣା ହିଁ ସାହା ଭରସା। 22 ବର୍ଷ ହେଲା ଏରକୁ ଶୋଇ ରହିଛି ବିଛୁଣାର, ସାହାଯ୍ୟ କିଛି ମିଳୁନି, ମୋତେ କିଛି ମିଳୁନି, ଜଣା ହଉଛୁ ଏରକ ତ ଶୁଣୁଛନ୍ତି ଯାଉଛନ୍ତି, କେବେ ହବ କେବେ ଦେବେ, ଏରକ ଦୁଃଖ କଷ୍ଟ ପାଇକି ରହିଛେ ଆଉ କିଛି କରିବ, ସରକାରୀ ଜିନିଷ କିଛି ତ ମିଳୁନି, ଏଇରକ ଦୁଃଖର ରହିଛେ, ଆଉ କିଛି ମିଳନ୍ତା ଯଦି ଏ ଛୁଆ ତାର ଚଳିପାରନ୍ତା। ଦୁଃଖ ମାନେ କେହି ତ ହଉନାହାନ୍ତି, ଆଉ ମୁଁ ପାଉନାହିଁ, ଆଉ କାହାକୁ କହିବି, ଆଉ ସର୍ବୁଛୁ ପରିଣତ ବୟସରେ ପୁଅର ଏପରି ଅବସ୍ଥା ଦେଖି ଲୁହ ଅଟକାଇ ପାରୁନାହାନ୍ତି ବାପା ମା। ଜିତେନର ଏଭଳି ଅବସ୍ଥାରେ ପୁଅକୁ କୁଆଡ଼େ ଛାଡ଼ିଯିବା ସମ୍ଭବ ନୁହେଁ, କେତେ ଦିନ ଆଉ ଏମିତି କଟିବ ଭାବି ଆଖିରୁ ଲୁହ ଗଡ଼ାଉଛନ୍ତି ଜିତେନଙ୍କ ବାପା ଓ ମା। ବାପା ମୂଲ ଲାଗି ପେଟ ପୋଷୁଥିବା ବେଳେ ଭଲ ଡାକ୍ତର ଦେଖାଇବା ତାଙ୍କ ପାଖରେ ଅସମ୍ଭବ। ତାକୁ ତ ସରକାର ତରଫରୁ ସାହାଯ୍ୟ ଦିଆଯାଉଛି, ଭତ୍ତା ପାଉଛି 700 ଟଙ୍କା, ତାଙ୍କ ପରିବାର ଅନ୍ତୋଦୟ ଅନ୍ନ ଯୋଜନାରେ 35 କିଲୋ ଚାଉଳ ପାଉଛନ୍ତି, ଆଉ ସେଭଳିଆ କିଛି ସୁବିଧା ଦିଆ ହେଉନାହିଁ। ଆଉ GKS ତରଫରୁ ବର୍ଷକୁ ଥରେ ତାକୁ କିଛି ଭିଟାମିନ୍ ଫିଟାମିନ୍ ପାଇଁ 100 ଟଙ୍କା ତାକୁ ସାହାଯ୍ୟ ଦିଆଯାଏ, ନହେଲେ ଆଉ କିଛି ସହାୟତା ତାକୁ ସେଭଳି ଦିଆଯାଇପାରୁନାହିଁ। ସରକାର ତରଫରୁ ଅନ୍ୟ କିଛି ସାହାଯ୍ୟ ଦିଆହୁଅନ୍ତା ତାଙ୍କ ପରିବାର, ନିହାତି ଗରିବ ପରିବାର, ତାଙ୍କ କେହି ନାହାନ୍ତି ସେମିତି ପୁଅ ପିଲା ରୋଜଗାର କରିବା ପାଇଁ, ତାଙ୍କର ଆର୍ଥିକ ସ୍ଥିତି ଉନ୍ନତି ଯେମିତି ହେବ ସେ ବ୍ୟବସ୍ଥା ହେବା ଦରକାର, ଏବଂ ତାଙ୍କୁ ସାହାଯ୍ୟ ଭଲ ଜିତେନଙ୍କୁ ଭତ୍ତା ବ୍ୟତୀତ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଏଭଳି ପରିସ୍ଥିତିରେ କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଜିତେନଙ୍କ ବାପା ମା ଏବଂ ଗ୍ରାମବାସୀ। ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ପାଇଁ ନାମ ଜ୍ୟୋତ୍ସ୍ନା ପରିଡ଼ା, ଆକାଉଣ୍ଟ ନମ୍ବର 3605333006, IFSC କୋଡ SBIN00101028, ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାନୁଗଞ୍ଜରେ ଯୋଗାଯୋଗ କରିବାକୁ ଅନୁରୋଧ। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ସୌମ୍ୟା ସ୍ୱରୂପା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।